ସାମ୍ନାକୁ ଆସିଲା ବାଗଦାଦୀକୁ ହତ୍ୟା ଅପରେସନର ଭିଡ଼ିଓ। ବିଶ୍ୱର ସବୁଠୁ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ବକର ଅଲ୍ ବାଗଦାଦୀକୁ ହତ୍ୟା କରାଯିବାର ଚାରି ଦିନ ପରେ ସାମ୍ନାକୁ ଆସିଛି ଆମେରିକୀୟ କମାଣ୍ଡୋଙ୍କ ଅପରେସନର ଭିଡ଼ିଓ। ବାଗଦାଦୀକୁ ହତ୍ୟା କରିବା ପାଇଁ ଆମେରିକୀୟ ସେନା ସିରିଆରେ ଚଳାଇଥିଲା ଅପରେସନ। ଏ ଅପରେସନର କିଛି ସମୟର ଭିଡ଼ିଓ ଜାରି କରିଛି ଆମେରିକା। ଭିଡ଼ିଓରେ ଆମେରିକୀୟ ସେନା ସିରିଆର ଇଦ୍ଲିବ୍ରେ ବାଗଦାଦୀ ରହୁଥିବା ସ୍ଥାନ ଆଡ଼କୁ ଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ ସେନାର ଏୟାରକ୍ରାଫ୍ଟ ଉପରେ ବାଗଦାଦୀର ଆତଙ୍କବାଦୀ ବି ଗୁଳି ଚଳାଉଥିବା ନଜର ରହିଛି। ଆମେରିକା ସେନା ପକ୍ଷରୁ ସୂଚନା ଦିଆଯାଇଛି, ଇଦ୍ଲିବ୍ରେ ଯେତେବେଳେ ଆମେରିକା କମାଣ୍ଡୋ ବାଗଦାଦୀ ରହୁଥିବା ସ୍ଥାନ ଆଡ଼କୁ ଯାଉଥିଲେ ସେତେବେଳେ ଆତଙ୍କବାଦୀମାନେ ଆମେରିକୀୟ ଫାଇଟରକୁ ଲକ୍ଷ୍ୟ କରି ଗୁଳି ଚଳାଇଥିଲେ। ଏହାପରେ ସେଠାରେ ଆମେରିକା ପକ୍ଷରୁ ବୋମା ପକାଯାଉଛି, ଯେଉଁଥିରେ ସେ ସ୍ଥାନ ଧୂଳି ଓ ଧୂଆଁରେ ଭରିଯାଉଛି। ଚାରିଦିନ ପୂର୍ବରୁ ରବିବାର ଆମେରିକୀୟ କମାଣ୍ଡୋଙ୍କ ଅପରେସନରେ ବାଗଦାଦୀ ନିହତ ହୋଇଥିଲା। ଆମେରିକୀୟ କମାଣ୍ଡୋମାନେ ଘେରିଯିବା ଫଳରେ ବାଗଦାଦୀର ପୁଅ ସହ ନିଜକୁ ସେ ବିସ୍ଫୋରକରେ ଉଡ଼ାଇ ଦେଇଥିଲା। ତାପରେ ତାର ଶବକୁ ଅନ୍ତରାଷ୍ଟ୍ରୀୟ ନିୟମ ଅନୁସାରେ ସମୁଦ୍ରରେ ସମାଧି ଦିଆଯାଇଥିବା ଆମେରିକା ତରଫରୁ କୁହାଯାଇଥିଲା। ପୁରୀ ଶ୍ରୀମନ୍ଦିର ଭିତରର ଦୃଶ୍ୟ ଭାଇରାଲ ମାମଲାରେ ଜଣେ ନାବାଳିକା ଅଟକ। ପୁରୀ ସିଂହଦ୍ୱାରା ଥାନା ପୋଲିସ ଜଣେ ନାବାଳିକାକୁ ଅଟକ ରଖି ପଚରାଉଚରା ଚଳାଇଛି। ଏଥିସହ ନାବାଳିକାଙ୍କ ବାପା ମାଙ୍କୁ ବି ପଚରାଉଚରା କରୁଛି ପୋଲିସ। ସେ ଟିକ୍ଟକ୍ରେ ଶ୍ରୀମନ୍ଦିର ବେଢ଼ାର ଦୃଶ୍ୟ ଭାଇରାଲ କରାଇଥିବା ଅଭିଯୋଗ ହୋଇଥିଲା। ଏ ଘଟଣାରେ ସମ୍ପୃକ୍ତ ନାବାଳିକାଙ୍କ ଆକାଉଣ୍ଟକୁ ଚିହ୍ନଟ କରି ତଦନ୍ତ ଚଳାଇଛି ପୋଲିସ। ଖବର ପ୍ରସାରଣ ପରେ ସମ୍ପୃକ୍ତ ନାବାଳିକା ଜଣକ ସୋସିଆଲ ମିଡିଆରେ ନିଜର ଦୋଷ ସ୍ୱୀକାର କରିଥିଲେ। ଗତକାଲି ନାବାଳିକା ଜଣକ ନିମାପଡ଼ାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ପୋଲିସ ସେଠାରୁ ତାଙ୍କୁ ଆଣି ପଚରାଉଚରା କରୁଛି। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି। ଅକ୍ଷୟ, ସେ ନାବାଳିକା ଜଣକ ଦୋଷ ସ୍ୱୀକାର ବି କରିଥିଲେ ଏବଂ ବର୍ତ୍ତମାନ ତାଙ୍କୁ ପୋଲିସ ଆଣି ପଚରାଉଚରା କରୁଛି, କ'ଣ ତଥ୍ୟ ବାହାରିଲାଣି ତାଙ୍କ ପାଖରୁ? ଦେଖନ୍ତୁ, ଯଦି କହିବା ତେବେ ସମ୍ପୃକ୍ତ ନାବାଳିକାଟି ମଧ୍ୟ ଭିଡିଓ ଏକ ସୋସିଆଲ ମିଡିଆରେ ମଧ୍ୟ ଏକ ଅଡିଓ ଭାଇରାଲ କରିଥିଲେ, ଯେଉଁଥିରେ ସେ କାନ୍ଦିକି ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି। କିନ୍ତୁ ଯେହେତୁ ସିଂହଦ୍ୱାର ଥାନାରେ ଏନେଇ ପୁରୀ ଜିଲ୍ଲା ଯୁବ ଉପଭୋକ୍ତା ସଂଘ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି, ତେଣୁ ସେହି ଅନୁସାରେ ପୁରୀର ସିଂହଦ୍ୱାର ଥାନା ପୋଲିସ ଗତକାଲି ରାତିରେ ସମ୍ପୃକ୍ତ ନାବାଳିକାକୁ ଆଣି ପଚରାଉଚରା କରୁଛନ୍ତି ଏବଂ ତାଙ୍କ ବାପାଙ୍କୁ ମଧ୍ୟ ବାପା ମାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ସେ ମଧ୍ୟ ଏବେ ଅଟକ ରହିଛନ୍ତି। କିନ୍ତୁ ପୋଲିସ ପକ୍ଷରୁ କଣ ପଦକ୍ଷେପ ନିଆଯିବ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯେହେତୁ ସମ୍ପୃକ୍ତ ନାବାଳିକା ରହିଛନ୍ତି ତେଣୁ ତାଙ୍କ ବାପା ମାଙ୍କୁ ସବିଶେଷ ତଥ୍ୟ ଅଣାଯାଉଛି, ତାଙ୍କୁ ପଚରାଉଚରା କରାଯାଉଛି। କାରଣ କୋଉ କିଭଳି ଭାବରେ ସେ ଭିଡିଓଟି ବାସ୍ତବିକ ସେ ଉତ୍ତୋଳନ କରିଥିଲେ ନା କୋଉଠୁ ସେୟାର କରିଛନ୍ତି ଏବଂ ତାର ତଥ୍ୟ ସେମାନେ କରିଛନ୍ତି, ମୋବାଇଲ କିମ୍ବା ଯାଞ୍ଚ କରାଯାଉଛି। ତେଣୁ ମୋଟାମୋଟି ଭାବେ ପୁରୀ ସିଟି ଡିଏସ୍ପିଙ୍କୁ ମଧ୍ୟ ଏନେଇ ଦାୟିତ୍ୱ ଦିଆଯାଇଛି ଏହାର ତଦନ୍ତ କରିବା ପାଇଁ। ତେଣୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ରହିଛି ଏବଂ ଉଭୟଙ୍କୁ ପଚରାଉଚରା କରାଯାଉଛି ଏବଂ ନିଜେ କ'ଣ ନିର୍ଯାତ କରାଯାଇନି କି ସମ୍ପୃକ୍ତ ନାବାଳିକାଙ୍କ ଉପରେ କ'ଣ ପଦକ୍ଷେପ ନିଆଯିବ ବା ସମ୍ପୃକ୍ତ ବାପାଙ୍କୁ କ'ଣ ପଚରାଉଚରା କରାଯିବ, ତେଣୁ ପୋଲିସ ଏନେଇ ସମ୍ପୃକ୍ତ ଜିନିଷକୁ ଉଭୟ ରଖିଛି। ସେ ମୋଟାମୋଟି ଭାବେ ପୁରୀ ଏସ୍ପିଙ୍କ ପ୍ରତିକ୍ରିୟା ଉପରେ ସ୍ପଷ୍ଟ ହେଇପାରିବ କି ଘଟଣାଟା କେଉଁ ଆଡ଼କୁ ଯାଉଛି ଏବଂ ଆକ୍ଚୁଆଲି ଯଦି ବାସ୍ତବରେ ଯଦି କହିବା ଏ ଭିଡିଓଟି କାହାଠାରୁ ଭାଇରାଲ ହୋଇଛି ତାହା ମଧ୍ୟ ସ୍ପଷ୍ଟ ହେବ। ବହୁତ ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସୂଚନା ପାଇଁ। ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଆଜି ଶେଷ ହେଉଛି। ଆଜି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ସାଲିଆସାହି ଜୟଦେବ ବିହାର ଅଞ୍ଚଳରେ ପଦଯାତ୍ରା ଅନୁଷ୍ଠିତ ହେଉଛି। ଏଥିସହିତ ଆଜି ଶେଷ ହେଉଛି ବିଜେଡ଼ିର ସଭ୍ୟ ସଂଗ୍ରହ ଅଭିଯାନ। ଗତକାଲି ବି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଆୟୋଜିତ ବିଜେଡ଼ି ଜନସମ୍ପର୍କ ପଦଯାତ୍ରାରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ପଦଯାତ୍ରାରେ ଶହ ଶହ କର୍ମୀ ଓ ନେତା ଯୋଗ ଦେଇଥିଲେ। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରେ ଅଛନ୍ତି। ଅଜେଶ, ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ ହୋଇଥିଲା ଏବଂ ଆଜି ଶେଷ ହେଉଛି। ବର୍ତ୍ତମାନ ଆପଣ ଅଛନ୍ତି, ବିଜେଡ଼ି ସୁପ୍ରିମୋ ମଧ୍ୟ ଯୋଗ ଦେଇଛନ୍ତି ଏହି କାର୍ଯ୍ୟକ୍ରମରେ, ତ ଏ ଯେଉଁ ଅଭିଯାନ ଥିଲା କେତେ ମାତ୍ରାରେ ସଫଳ ହୋଇଛି ବୋଲି କୁହାଯାଇପାରିବ? ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଆଜି ଶେଷ ହେଉଛି ଏବଂ ଜୟପ୍ରକାଶ ନାରାୟଣ ଜୟନ୍ତୀ ଅର୍ଥାତ୍ ଅକ୍ଟୋବର 11 ତାରିଖ ଯାଏ ଚାଲିଲେ, କିନ୍ତୁ ଚଳିତ ବର୍ଷ ବିଭିନ୍ନ କାରଣରୁ ଏହାକୁ ଏକ୍ସଟେନ୍ସନ୍ କରାଯାଇଥିଲା, ଯାହାକି ବର୍ତ୍ତମାନ ଆଜି 31 ତାରିଖ ଆଜି ଶେଷ ହେଉଛି।
ବିଜେଡିର ଜନସମ୍ପର୍କ ପଦଯାତ୍ରା ଆଜି ଶେଷ ହେଉଛି ଏବଂ ଆପଣମାନେ ବର୍ତ୍ତମାନ ଚିତ୍ର ଦେଖିପାରୁଛନ୍ତି। ଅଜେଶ ଯାହା ଆପଣ କହୁଥିଲେ ଏବଂ ଯଦି ଆମେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଜନସମ୍ପର୍କ ପଦଯାତ୍ରା ଯେହେତୁ ଶେଷ ହେଉଛି କେତେ ସଫଳ ହୋଇଛି ଏ ପଦଯାତ୍ରା? ନିଶ୍ଚୟ ଦେଖନ୍ତୁ ସତୀ, କହିବା ପ୍ରତିବର୍ଷ ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2 ତାରିଖରୁ ଆରମ୍ଭ ହୁଏ ଏବଂ ଜୟପ୍ରକାଶ ନାରାୟଣ ଜୟନ୍ତୀ ଅର୍ଥାତ୍ ଅକ୍ଟୋବର 1 ତାରିଖ ଯାଏ ଚାଲେ, କିନ୍ତୁ ଚଳିତ ବର୍ଷ ବିଭିନ୍ନ କାରଣରୁ ଏହାକୁ ଅକ୍ଟୋବର 31 ତାରିଖ ଏକ୍ସଟେନ୍ସନ୍ କରାଯାଇଥିଲା ଏବଂ ଆଜି ତାର ହେଉଛି ଶେଷ ଦିନ। ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାରେ ଯୋଗ ଦେବେ, ଯେଉଁ ଲୋକମାନେ ରହିଛନ୍ତି ଏଇଟା ଉତ୍ତର ନିର୍ବାଚନ ମଣ୍ଡଳୀରେ ଯେହେତୁ ଆୟୋଜନ ହେଉଛି ସମସ୍ତଙ୍କୁ ମଧ୍ୟ ଅଭିଭାଷଣ ଦେବେ। କାରଣ ଯଦି କହିବା ଏଇ ଯେଉଁ ପଦଯାତ୍ରାଟି ପ୍ରତିବର୍ଷ ଆୟୋଜନ କରାଯାଏ ସେଥିରେ ମୁଖ୍ୟ ଉଦ୍ଦେଶ୍ୟ ଥାଏ ଯେ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକୁ କିଭଳି ଲୋକଙ୍କ ନିକଟରେ ପହଞ୍ଚାଇବ, ଲୋକମାନେ କିଭଳି ଜାଣିବେ ଯେ ସରକାରଙ୍କ ଲୋକାଭିମୁଖୀ କ'ଣ ଯୋଜନା କ'ଣ ଏବଂ ସେମାନେ କିଭଳି ଭାବେ ଏ ଯୋଜନାର ଫାଇଦା ଉଠାଇ ପାରିବେ ସେ ନେଇ ମଧ୍ୟ ଏଇଟା ଉଦ୍ଦେଶ୍ୟ ଥାଏ। ଲୋକମାନେ ବିଭିନ୍ନ ଘର ଘର ବୁଲି ଏମାନେ ଲୋକମାନଙ୍କୁ ମଧ୍ୟ ବୁଝାଇଥାନ୍ତି ବିଜେଡ଼ିର କର୍ମକର୍ତ୍ତାମାନେ। ଯଦି କହିବା ଏଇ ଯେଉଁ ମାସବ୍ୟାପୀ ଚାଲିଥିଲା କାର୍ଯ୍ୟକ୍ରମ ନିଶ୍ଚିତ ଭାବେ କାଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେହେତୁ ଏହା ସଫଳ ହୋଇଛି ଏବଂ ଆଜି ଯେଉଁ ବିଭିନ୍ନ ସମୟରେ ନେତାମାନେ ମଧ୍ୟ କହିଛନ୍ତି ଯେ କାର୍ଯ୍ୟକ୍ରମ ମଧ୍ୟ ସଫଳ ହୋଇଛି। ଆପଣ ସିଧାସଳଖ ଦେଖିପାରୁଥିଲେ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରୋଗ୍ରାମ ପାଇଁ ଶେଷ ଚୂଡ଼ାନ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ଭିତରେ ପହଞ୍ଚିବେ ଏବଂ ଲୋକମାନଙ୍କୁ ମଧ୍ୟ ତାଙ୍କର ମଧ୍ୟ ଅଭିଭାଷଣ ରଖିବେ। ସତେ ଏଇଠି ଗୋଟେ ଆଉ ଜିନିଷ କଥା କହିବା, ଯେତେବେଳେ ଅକ୍ଟୋବର 2 ତାରିଖରେ ହେଲେ ଏଇ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା ସେହି ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ କି ଯେ ଲୋକଙ୍କ ପାଇଁ ସମାଜସେବା କ୍ଷେତ୍ରରେ ନିଜକୁ ବ୍ରତି କରିବା ପାଇଁ, କାରଣ ସେହିଦିନ କହିଥିଲେ ଯେ ସମାଜସେବା ପାଇଁ ସରକାର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ନେଉଛନ୍ତି, ତେଣୁ ଓଡ଼ିଶା ମୋ ପରିବାର ନାମକ କାର୍ଯ୍ୟକ୍ରମ ମଧ୍ୟ ଏହା ଭିତରେ ଆରମ୍ଭ ହୋଇସାରିଛି। ତା ମାଧ୍ୟମରେ ଯେଉଁ ସମାଜସେବା କ୍ଷେତ୍ର ଯେଉଁଭଳି ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ରକ୍ତଦାନ କଥା କୁହନ୍ତୁ, ଯେଉଁ ଏନ୍ଭାରମେଣ୍ଟ କଥା, ଯେଉଁ ପରିବେଶ ଭିତ୍ତିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ଏଭଳି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଏହା ଭିତରେ ମଧ୍ୟ ହାତକୁ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଅଭିଭାଷଣରେ ରଖିସାରିଛନ୍ତି। କହିବା ଏହି କାର୍ଯ୍ୟ ଭିତରେ ମୁଖ୍ୟତଃ ଥିଲା ଯେଉଁ ସରକାରଙ୍କର ନୂଆ ଯୋଜନା ରହିଛି 5T ଏବଂ ମୋ ସରକାର ଯୋଜନା ବିଷୟରେ ଲୋକମାନେ କିଭଳି ଅବଗତ ହେବେ ଏବଂ ଲୋକମାନେ କିଭଳି ଏହି ଯୋଜନାର ସଫଳ ଫାଇଦା ପାଇପାରିବେ ସେ ନେଇ ଲୋକମାନଙ୍କ ନିକଟରେ ସରକାରଙ୍କ ବାର୍ତ୍ତା ପହଞ୍ଚାଇବା ବି ଇଏ ଚଳିତ ବର୍ଷ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ସେହି ବାର୍ତ୍ତା ନେଇ ସମସ୍ତ ଯେଉଁ ଦଳୀୟ କର୍ମୀ ରହିଛନ୍ତି ଏହାକୁ ଚଳିତ ବର୍ଷ ଗ୍ରାମ ପଞ୍ଚାୟତ ସ୍ତରକୁ ମଧ୍ୟ ବା ୱାର୍ଡ ସ୍ତରକୁ ନିଆଯାଇଥିଲା। ସମସ୍ତ ଯେଉଁ ନେତାମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ସେମାନେ ସାଧାରଣ ଲୋକଙ୍କ ପାଖକୁ ଯାଇଥିଲେ ଏବଂ ଏ ବାବଦରେ ମଧ୍ୟ ବୁଝାଇଥିଲେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ, ସେମାନଙ୍କୁ ଅଭିଭାଷଣ ଦେବେ, ଲୋକଙ୍କ ମନରେ ମଧ୍ୟ ବର୍ତ୍ତମାନ ଅନେକ ଉତ୍ସାହ ମଧ୍ୟ ରହିଛି। ହଜାର ହଜାର ଲୋକ, ପ୍ରାୟ 10,000 ଲୋକଙ୍କ ପାଇଁ ଏଠାରେ ଆୟୋଜନ କରାଯାଇଛି। ସମସ୍ତେ ଆସି ପହଞ୍ଚି ସାରିଛନ୍ତି, ସମସ୍ତଙ୍କ ହାତରେ ସେ ରହିଛି, ବିଜେଡ଼ିର ପତାକା ରହିଛି, ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ତାଙ୍କର ଫଟୋଚିତ୍ର ରହିଛି ଏବଂ ସମସ୍ତେ ଜଣଙ୍କ ପରେ ଜଣେ ନେତା ବର୍ତ୍ତମାନ ଅଭିଭାଷଣ ଦେଉଛନ୍ତି। ଅପେକ୍ଷା ରହିଛି ସମସ୍ତଙ୍କର ମୁଖ୍ୟମନ୍ତ୍ରୀ ଆସିବେ ଏବଂ କ'ଣ କହିବେ, କାରଣ ଚଳିତ ବର୍ଷ ଯେହେତୁ ଆମେ କହିବା ଜନସମ୍ପର୍କ ପଦଯାତ୍ରା ସହିତ ଚଳିତ ବର୍ଷ ସଦସ୍ୟତା ଅଭିଯାନ, ସଂଗ୍ରହ ଅଭିଯାନ ମଧ୍ୟ ଏକା ସାଙ୍ଗରେ ଚାଲିଛି, ତେଣୁ କିଭଳି ଅଧିକରୁ ପାଖାପାଖି ଚଳିତ ବର୍ଷ 60-70 ଲକ୍ଷ ସଦସ୍ୟ ଅଭିଯାନ ସଦସ୍ୟଙ୍କୁ ଯୋଡ଼ିବା ପାଇଁ ଦଳ ସହିତ ଟାର୍ଗେଟ୍ ରହିଛି, ତେଣୁ ଏକା ସାଙ୍ଗରେ ଯେହେତୁ ପଦଯାତ୍ରା ସହିତ ସଦସ୍ୟତା ସଂଗ୍ରହ ଅଭିଯାନ ମଧ୍ୟ ଚାଲିଛି, ତେଣୁ କିଭଳି ଭାବେ 2ଟି କାର୍ଯ୍ୟକ୍ରମ ଏକା ସାଙ୍ଗରେ ବ୍ୟାପକ କରାଯିବ ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ କିଛିଦିନ ପୂର୍ବରୁ ମଧ୍ୟ ସମୀକ୍ଷା କରିଥିଲେ ଏବଂ ଦଳୀୟ ନେତାମାନଙ୍କୁ ମଧ୍ୟ ବାର୍ତ୍ତା ଦେଇଥିଲେ। ବର୍ତ୍ତମାନ କହିବା ସଦସ୍ୟତା ସଂଗ୍ରହ ଅଭିଯାନ ମଧ୍ୟ ଚାଲିଛି, ତାହାର ମଧ୍ୟ ଆଜି ଶେଷ ଥିଲା। ଯାହା ସୂଚନା ଆସୁଛି ଯେ ଏହାକୁ ଆଉ କିଛି ଦିନ ପାଇଁ ଏକ୍ସଟେନ୍ସନ୍ କରାଯାଇପାରେ, ତେଣୁ ନେତାମାନେ ମଧ୍ୟ ଏଥିପାଇଁ ମଧ୍ୟ ସମସ୍ତେ ବର୍ତ୍ତମାନ ସଜାଗ ମଧ୍ୟ ରହିଛନ୍ତି। କିନ୍ତୁ ଆଜି ଯଦି କହିବା ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ରହିଛି, ଏଠାରେ ମଧ୍ୟ ଯେଉଁ ବିଭିନ୍ନ ରାଜସ୍ୱ ମନ୍ତ୍ରୀ ମଧ୍ୟ ଅଛନ୍ତି, ବିଭିନ୍ନ ଦଳ ବିଭିନ୍ନ ବିଧାୟକମାନେ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକମାନେ ପହଞ୍ଚନ୍ତି, ସ୍ଥାନୀୟ ବିଧାୟକ ମଧ୍ୟ ସୁଶାନ୍ତ ରାଉତଙ୍କ ସହିତ ଅନେକ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଲୋକମାନଙ୍କୁ ସେମାନେ କହୁଛନ୍ତି କି ଯେ ସରକାର ଯେତେବେଳେ ଆସିଥିଲେ କିଭଳି ଓଡ଼ିଶା ସ୍ଥିତି କ'ଣ ଥିଲା, ବର୍ତ୍ତମାନ ସ୍ଥିତି କ'ଣ, ସରକାରଙ୍କ ଲୋକାଭିମୁଖୀ ଯୋଜନା କ'ଣ, ତା ବିଷୟରେ ସେମାନେ କିଭଳି ଫାଇଦା ନେବେ ସେନେ ମଧ୍ୟ ଅବଗତ ସମ୍ପର୍କରେ ଅବଗତ କରାଯାଉଛି ଏବଂ ଯାହା କହିପାରୁଛନ୍ତି ଅଜେଶ, ଆପଣ ଯାହା କହୁଛନ୍ତି କି ଯେଉଁ ଜନସମ୍ପର୍କ ପଦଯାତ୍ରା ନିଶ୍ଚିତ କୋଉଠି ନା କୋଉଠି କେତେ ସଫଳ ହୋଇଛି ତାହା ସମସ୍ତେ ବଖାଣିବେ ଏବଂ ଅପେକ୍ଷା ରହିଛି ବିଜେଡି ସୁପ୍ରିମୋଙ୍କୁ ଯେତେବେଳେ ଆସି ସେ ଯୋଗ ଦେବେ ସେତେବେଳର ଚିତ୍ର ମଧ୍ୟ ଆମେ ଦେଖାଇବା ଦର୍ଶକମାନଙ୍କୁ। ବର୍ତ୍ତମାନ ପାଇଁ ଅଜେଶ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆସିବା ଅନ୍ୟ ଖବରକୁ। ଯାଜପୁର ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବିରେ ରାଜଭବନ ସମ୍ମୁଖରେ କଂଗ୍ରେସର ଧାରଣା,
विशेष सभापति निरंजन पटनायक नेतृत्व में कंग्रेस सबु छामुआ संगठन सदस्य धारणा में सामिल होती दोषी विरोध में दृढ़ कार्यानुष्ठान ने दल दावी कर सुमंत सुंदरा अच्छा राजभवन सम्मुखें जो कांग्रेस धारणा स्मिता राणी विश्वाल मृत्यु घटनार सीबीआई तदंत दावी में सुमंत कौन आसूच प्रतिक्रिया कांग्रेस जो नेता माने कर्मी माने उपस्थित अच्छा कौन से माने दावी करुछंती कौन कहवा कथा गोटेपटे कंग्रेस कंदल चली आभ्यंतरण कंदल पर चरम सीमा पहुंची तार भितर कंग्रेस किंतु आसी प्रतिवाद धारणा दे स्मिता राणी मृत्यु को लेकर कंग्रेस पूरा राजभवन आगे प्रोटेस्ट कर देखुए महिला कंग्रेस युवक कंग्रेस छात्र कंग्रेस कंग्रेस वरिष्ठ नेता और विशेषकर विधायक मैंने उपस्थित अच्छा जो भाव में स्मिता राणी मृत्यु को लेकर कंग्रेस राजरास्ता को आसा और भारतीय जनता पार्टी सरकारी दल को सरकारी दल को टार्गेट कर पॉलिटिकल लिंक कथा उपस्थापन कर दल तेणु लेकर आज कांग्रेस राजभवन आगे धारणा करुच्ची जहां को लेकिन जोरदार करवाद आप देखुए किभली भाव रही प्रतिवाद सभा गोटेपटे यदि आम देखा एक नहींक्री राज्य राजनीति में हटचमट होती शासक विरोधी मुहांमु होती शासक दल संक्रांत में स्पष्टीकरण करनेक समय महिला कमिशन अधिकारी उभय दल महिला सेल टार्गेट करतीर बर्तमान कंग्रेस दावी कर पीएस स्मिता राणी विश्वाल मृत्यु रहस्यर सीबीआई इनक्वारी सीबीआई इनक्वारी कले सत्य पदा को आसव ए संक्रांत में प्रतिक्रिया ना अच्छा वरिष्ठ कंग्रेस सुरेश राउतराय सर कौन कहे जो स्मिता राणी मृत्यु को लेकर कंग्रेस प्रोटेस्ट कर जुडिशियल इनक्वारी गोटे कराओ सीबीआई इनक्वारी आम कौल गोटे जुडिशियल इनक्वारी कराओ जाशु हत्या कर षड़ ये बहु लोक इनवल्व अच्छा गोटे जुडिशियल इनक्वारी कराओ प्रकृत तथ्य आसब दंड जे पाइबा कथा पाइबे कांग्रेस प्रोटेस्ट करता रही प्रोटेस्ट कर नहीं निश्चिंत बास्तव में किसी सत्यता रही जितेबले सरकार महिला मान संवेदनशील हिसाब से बहु योजना करूँ महिला मान सशस्त्रकरण कर चारिड़े प्रचार करूँ ठीक से बेले जन सरकार कर्मचारी किभली भाव में हत्या करागला भाव में अच्छा पीसी सभापति अच्छा महम्मद मकीम अच्छा जो मैंने वरिष्ठ कांग्रेस नेता जो मैंने आर्तमान पुणि राजभवन आगे प्रतिवाद चली जिबे से राजभवन को जिबे से आधार में बर्तमान पहुंचे राज्यपाल को भेटे स्मारक पत्र देवे संक्रांत में वरिष्ठ कांग्रेस नेता को भेटा प्रतिक्रिया ना कौन रही एक्चुअली मोटामोटी डिमांड कौन रही केवल सीबीआई इनक्वारी ना आज किसी रही गोटेपटे वरिष्ठ कांग्रेस नेता सुरेश राउतराय सीधा सड़ख सरकारी दल को सरकारी दल को टार्गेट करेणु कौन रही कटक बारवाटी विधायकों प्रतिक्रिया सर कौन रोटामोटी प्रतिक्रिया एक नहींक्र आज आप सीबीआई दावी कर निश्चित रूपे जोपरी भाव में स्मिता राणी विश्वाल को षड़यंत्र करी हत्या करा जाई एवं ये हत्याकांड को एक अपमृत्यु को जोपरी भाव में सुसाइड आख्या देखते पुलिस एसपी श्रीयुक्त मीना या जोपरी अंग देखते या विरुद्ध साधारण जनता कांग्रेस दल स्वरोत्तोलन कर आज आम महामहिम राज्यपाल पाखे दाबी रखिबु या को सीबीआई इंक्वायरी करा जाउ दोषी को दंड दिया जाउ कहा चापरे कहा को बंचेयापाई कहा को एस्केप करियापाई एसपीए पदक्षेप देछंती ता सर्वजनीन हवा उचित साधारण जनता अपेक्षा करी बसछंती केबे न्याय मिलियो स्मिता राणी विश्व सर कोन कहबे आपण तो पीसी सभापति अछंती कांग्रेस दाबी करू सीबीआई इंक्वायरी प्रकृत सत्य को पदक आसी सीबीआई आमे तो डिमांड करूछु जेपरी भाबरे स्टेट पुलिस इन्वेस्टिगेशन करछि यह संपूर्ण रूपे संदेहजनक सरकारी दल को लोक समर्थन करने बचेवाई ये गोटे उपाय से आम सीबीआई तदंत प्लस हाईकोर्ट जज गाइडेड इनक्वारी हो करूँ जोटा कर पीसी सभापति प्रतिक्रिया शुणुले जे सीबीआई इनक्वारी कर आवश्यकता रही राज्य पुलिस उपरे भरोसा नहीं ये राज्य पुलिस एटी सरकारी दल पे काम कर
पीसीसी सभापति अभियोग किंतु एठे आउ गोटे बड़ कथा होची जेतेबेले कांग्रेस एहाकु नैकि वर्तमान आजी राज्यपाल पाखरे फेरात हबो प्रतिवाद करुची तेणु ए घटना या परे कोउ मोड़ लौची ता देखिबार कथा बर्तमान ताकु अपेक्षा रही सुमंत जहां आप कहते गोटे पटे बीजेपी तरफ प्रतिवाद करा जाउची एवं घटनार क्राइमब्रांच तदंत जिते पूर्व ही कहला और परे विवाद भी उपजीला बर्तमान जहां आपंट कांग्रेस तरफ सीबीआई तदंत भी दावी होती बर्तमान घटना क्यों आड़क जाऊँगी देखा अपेक्षा रहा बहुत धन्यवाद बर्तमान चित्र देखिथ।